नमस्कार ମୁଁ ରଞ୍ଜିତ। नमस्कार ମୁଁ ଜ୍ୟୋତ୍ସ୍ନା। ଆମେ ଆମର ଫ୍ୟାମିଲି ମୋଟିଭେସନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ପୁଣି ଗୋଟେ ନୂଆ ଟପିକ୍, ସେ ଆଉ କୋଉଠି ନୁହଁ, କେନ୍ଦ୍ରାପଡ଼ାର ପଟାମୁଣ୍ଡାଇ। ଝିଅଟି ଯୋଉ ଆଜିକାଲି ତ ଦେଖୁଛନ୍ତି ଦୁନିଆରେ ଖାଲି ଆତ୍ମହତ୍ୟା କରୁଛନ୍ତି। ସେ ପୁଣି କୋଉଥିରେ ଆଜ୍ଞା ଜାଣିଛନ୍ତି? ପେଟ୍ରୋଲ କିମ୍ବା ଡିଜେଲ କିମ୍ବା କିରୋସିନରେ ନିଜକୁ ଜାଳି ପୋଡ଼ି ପାଉଁଶ କରିଦେଉଛନ୍ତି। এটা ଆଜ୍ଞା ଗୋଟେ ଯାତ୍ରା ହେଇଗଲାଣି। ହଁ, ଏଟା ସେ ଡ୍ରାମା କି ଯାତ୍ରା ହଉଛନ୍ତି। ଡେଲି ଆପଣ ମାନେ ଆଉ ୟୁଟ୍ୟୁବ ଖୋଲିବେ ମାନେ ଆଉ ସିରିଏଲ କି ଫିଲ୍ମ କିଛି ଦେଖିବାକୁ ପାଇବେ ନାହିଁ। ଖାଲି ଏଇ କଥା ହିଁ ଦେଖିବାକୁ ପାଇବେ। ଆଉ ସେଗୁଡ଼ା ପୁଣି ପୁଅମାନେ କରୁନାହାନ୍ତି, ଖାଲି ଝିଅମାନେ। ଏଇଟା 3ଟା କେସ୍ ଗଲାଣି, ସେ ଝିଅମାନେ ହିଁ କରୁଛନ୍ତି। ପେଟ୍ରୋଲ ଡିଜେଲ କିମ୍ବା କିରୋସିନ ଢାଳି ଆତ୍ମହତ୍ୟା କରୁଛନ୍ତି। ଯେଉଁମାନେ କରୁଛନ୍ତି ବା ଯେଉଁମାନେ ଏଭଳି ପରିସ୍ଥିତିରେ ଆସୁଛନ୍ତି, ଏଇଟା ଆଜ୍ଞା ତାର ସଲ୍ୟୁସନର ବାଟ ନୁହଁ। ତେଣୁ ଆତ୍ମହତ୍ୟା ସଲ୍ୟୁସନର ବାଟ ନୁହଁ। ଯେଉଁ ଘଟଣା ଘଟିଥିଲା ଯେଉଁ ପଟାମୁଣ୍ଡେଇରେ, ସେ ଘଟଣାଟି ଆଜ୍ଞା ଥିଲା ଗୋଟେ ଝିଅ ଆଉ ପୁଅର ଘଟଣା, ଗୋଟେ ଭଲ ପାଇବାର ଘଟଣା, ଗୋଟେ ଗରିବ ଘରର ପୁଅ ଗୋଟେ ଧନୀ ଘରର ଝିଅର ଘଟଣା। କଥା ଯେତେବେଳେ ପ୍ରଥମ ନ୍ୟୁଜରେ ପ୍ରସାରିତ ହେଇଥିଲା, ସେତେବେଳେ ପ୍ରସାରିତ ହେଇଥିଲା ଏଇଆ କି ଯେ ଝିଅ ଜଣକୁ କେହି ଜଣେ ମେସେଜ ପଠେଇ ହଇରାଣ କରୁଛି। ତାଙ୍କର ବୟଫ୍ରେଣ୍ଡ ତାଙ୍କୁ ବାରମ୍ବାର ତାଙ୍କର କିଛିଟା ଖରାପ ଭିଡ଼ିଓ, କିଛି ଫଟୋ ତାକୁ ପଠାଉଛନ୍ତି, ତାଙ୍କ ପରିବାରକୁ ପଠାଉଛନ୍ତି, ପଠାଇ ତାକୁ ଡିଷ୍ଟର୍ବାନ୍ସ କରୁଛନ୍ତି, ମାନସିକ ଭାବରେ ହାରାସମେଣ୍ଟ କରୁଛନ୍ତି ବୋଲି ସେମାନେ ତାଙ୍କ ବାପା ଆଉ ସେ ଝିଅ ଦି ଜଣ ଏମାନେ ଯାଇ ଥାନାରେ କେସ୍ କରିଥିଲେ। ତାଙ୍କ କଥାକୁ ପୋଲିସ ଟୋଟାଲ ଶୁଣି ହିଁ ନଥିଲା, ଏଫଆଇଆର ରଖିନଥିଲା। ଯେତେବେଳେ ମୋହନ ସରକାର କହୁଥିଲେ କି ପ୍ରତ୍ୟେକ ଲୋକଙ୍କ କଥା ଶୁଣିବା ଉଚିତ ଆଉ ତାଙ୍କୁ ପରିବାର ଭଳି ବ୍ୟବହାର କରିବା ଉଚିତ, ସେଇ କଥାକୁ ନେଇକି ଆଜି ପ୍ରଶ୍ନ ଉଠେ, କାହିଁ ମୋହନ ସରକାରଙ୍କ କଥାଟି ଶୁଣିଲେ ନାହିଁ, କାହିଁକି ସେ ଏଫଆଇଆର ରଖିଲେ ନାହିଁ? এই ଘଟଣାଟା ଆଜ୍ଞା ଚର୍ଚ୍ଚିତ ହେଉଥିଲା। ଯଦି ସେ ଏଫଆଇଆରଟି ରଖିଥାନ୍ତେ ଆଉ ସେ ପିଲାକୁ ଯାଇକି ତଦାରଖ କରିଥାନ୍ତେ, ପିଲା ନାଁରେ କିଛି ଷ୍ଟେପ୍ ନେଇଥାନ୍ତେ, ପିଲାକୁ ଯଦି ଥାନାକୁ ଆଣିଥାନ୍ତେ, ତାହେଲେ ଆଜି ହୁଏତ ସେ ଝିଅ ଜଣକ ବଞ୍ଚି ଯାଇଥାନ୍ତେ। କିନ୍ତୁ ପୁଣି ଆଜ୍ଞା ଘଟଣା ମୋଡ଼ ବଦଳି ଯାଇଛି। ଯେତେବେଳେ ପିଲାଟିକୁ ଆରେଷ୍ଟ କରାଯାଉଛି ନା, ସେତେବେଳେ ପିଲାର ପରିବାର ତା ବୟଫ୍ରେଣ୍ଡର ପରିବାର କହୁଛନ୍ତି ଅଲଗା। ଟ୍ୱିଷ୍ଟ ଆଜ୍ଞା ହେଇଯାଇଛି ଯେ ପୁଅ ଆଉ ଝିଅ ପରସ୍ପରକୁ ଭଲ ପାଉଥିଲେ। ଝିଅଟି ଥିଲା ବଡ଼ ଘରର ଆଉ ପୁଅଟି ଗୋଟେ ଗରିବ ଘର ଥିଲା। ଦେଖନ୍ତୁ ଏ କଥା ଆମେ କୋଉଠି ବି ଶୁଣି ନାହୁଁ। ଆପଣ ନ୍ୟୁଜରେ ଦେଖନ୍ତୁ, ଝିଅ ଯୋଉଠି ଆତ୍ମହତ୍ୟା କରିଛି ସେଠି ପୋଲିସ ମାନେ ଯାଇକି ଏନକ୍ୱାରି କରୁଛନ୍ତି। ସେଠି ଝିଅ ଘର ଦେଖନ୍ତୁ କେତେ ତାଙ୍କର ଚଳପ୍ରଚଳ ତାଙ୍କର ଟିକେ ଭଲ ଥିଲା ଭଳିଆ ଜଣା ପଡୁଛି। ଆଉ ପୁଅ ଘର ଦେଖନ୍ତୁ, ତାଙ୍କର ପୁରା ଗରିବ ଲୋକ ପରିକା ଲାଗୁଛନ୍ତି। ଯୋଉଠିକି ସେ ପୁଅର ମା ଯିଏ ବାଇଟ୍ ଦେଇଛନ୍ତି କି ପୁଅ ପଟର ଯିଏ ସବୁ ତାଙ୍କ ବାପା ମା ସମସ୍ତେ କହୁଛନ୍ତି କି ତାଙ୍କର ଭଲ ପାଇବାକୁ ବର୍ଷେ ହେଇଗଲାଣି, ସେମାନେ ଜାଣିଛନ୍ତି, କିନ୍ତୁ ତାଙ୍କ ଝିଅର ବାପା ମା ହିଁ ରାଜି ନଥିଲେ। ତା ସ୍ପଷ୍ଟ ଜଣା ପଡୁଛି ଏମିତି ହେଇଥିବ, କାରଣ ପୁଅ ଘର ବହୁତ ଗରିବ ଜଣା ପଡୁଛନ୍ତି। ଏମିତି ଅନେକ ଘଟଣା ଆଜ୍ଞା ଘଟି ଚାଲିଛି। ଆଉ ଝିଅ ଘର ଟିକେ ଅଧିକ ଧନୀ ଅଛନ୍ତି, ସେଥିପାଇଁ ହୁଏତ ତାଙ୍କ ବାପା ଗରିବ ଘରକୁ ବିବାହ ଦେବାକୁ ରାଜି ହେଇନଥିବେ। ବାରମ୍ବାର ବିରୋଧ ପରେ ବି ହୁଏତ ସେ ରାଗରେ ତାକୁ ମାରି ବି ଦେଇନଥିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯୋଉ ମିଡ଼ିଆ ଭାଇମାନେ ଯେମିତି କହୁଛନ୍ତି ଯେ ଝିଅ ଜଣକ ଯୋଉଠି ଆତ୍ମହତ୍ୟା କରିଛନ୍ତି ତାକୁ ତାରରେ ବାନ୍ଧି ଦେଇଛନ୍ତି, ସେ ସିଡ଼ି ଘରରେ ପୁଣି ତାରରେ ବାନ୍ଧି ଦେଇଛନ୍ତି। ଯେ ସେ ଯୋଉ ଲୋକେସନଟା ଥିଲା, ସେ ଯୋଉ ଜାଗା ଏରିଆ ଥିଲା, ସେଟା କିନ୍ତୁ ଲାଗୁନାହିଁ ଯେ ଆତ୍ମହତ୍ୟା କରିଛନ୍ତି ବୋଲି। ଆଉ ପୁଣି ସେ ଆଣିଲେ କିରୋସିନ ବା ପେଟ୍ରୋଲ ଆଣିଲେ କୋଉଠୁ? ତ ଅନେକ ପ୍ରଶ୍ନ ଉଠୁଛି। ଏଠି ଆପଣମାନଙ୍କ ମଧ୍ୟରେ ବି ପ୍ରଶ୍ନ ଉଠୁଛି, ଯେ ଆମମାନଙ୍କ ମଧ୍ୟରେ ବି ପ୍ରଶ୍ନ ଉଠୁଛି। ଯଦି ପୁଅଙ୍କ ମା କଥା ସତ ହେଇଥାଏ, ତାହେଲେ ଏମିତି ଆଜ୍ଞା କରନ୍ତୁ ନାହିଁ। ଝିଅଟି ଯଦି ଭଲ ପାଇଥିଲା ତାକୁ ସେଇଠି ବିବାହ ଦିଅନ୍ତୁ। ତାକୁ ମାରିଥିବାର କ'ଣ ସଲ୍ୟୁସନ ଏଇଟା? ସେ ଭଲ ପାଇବାର କ'ଣ ସଲ୍ୟୁସନ ଏଇଟା? ସେ ଧନୀ ହଉ କି ଗରିବ ହଉ, ସିଏ ତ ତା ସହିତ ଜୀବନ ସାରା ରହିବା ପାଇଁ ନିଷ୍ପତ୍ତି ନେଇଥିଲା ନା। ସିଏ ତା ପାଖରେ ଯଦି ଖାଲି କେବଳ ଶାଗ ପଖାଳ ଖାଇକି ଜଣେ ଶାନ୍ତିରେ ରହିବାକୁ ଚାହୁଁଛି, ତାହେଲେ ତାକୁ କ'ଣ ମାଛ ମାଂସ ଦେଲେ ସେ ଖୁସିରେ ରହିପାରିବ? ଯାହାର ଯୋଉଟା ଖୁସି, ଭଲ ପାଇଥିଲା ଆଉ କିଛି କରିନଥିଲା। ଆମେ ବୁଝୁଛୁ। ଗୋଟେ ପ୍ରତ୍ୟେକ ବାପା ମାଙ୍କର ଇଚ୍ଛା ଥାଏ କି ମୋ ଝିଅଟିକୁ ଗୋଟେ ଭଲ ଘର ଦେଖିକି ବିବାହ କରିବି, ଭଲ ପିଲା ଦେଖିକି ବିବାହ କରିବି। ତା ମାନେ ନୁହଁ ଆପଣ ବିରୋଧ କରିଛନ୍ତି, ଠିକ ଅଛି, ଆପଣ ବି ଚାହିଁଥିବେ ଆପଣ ଝିଅକୁ ଗୋଟେ ଭଲ ଘର
ଭଲ ଘରେ ଦେଖି ବିବାହ କରିବା ପାଇଁ, ଆପଣ କେବେ ବି ଚାହିଁନଥିବେ ଆପଣଙ୍କ ଝିଅକୁ ଗୋଟେ ଗରିବ ଘରେ ବିବାହ କରିବା ପାଇଁ। କିନ୍ତୁ ତା ମାନେ ନୁହେଁ ଯେ ଆପଣଙ୍କ ଜିଦ୍ଦିଟା ଆପଣଙ୍କ ପାଇଁ ବଡ ହେଇଗଲା, ଆପଣଙ୍କର ଧନ ସମ୍ପତ୍ତି ଏସବୁ ବଡ ହେଇଗଲା, ଆପଣଙ୍କ ଝିଅ ଆପଣଙ୍କ ପାଇଁ କିଛି ନୁହଁ। ଏଇଟା ଆଜ୍ଞା ବିଲକୁଲ ବି ଭୁଲ କରିଛନ୍ତି। ଯଦି ପୁଅଙ୍କ ମା କଥା ସତ ହେଇଥାଏ, ପୁଅ ମା ଯଦି ସତରେ ଆଜ୍ଞା ବାପା ମାଙ୍କ ଆଗରେ ଛୁଆ ଭୁଲ କଲେ ସେଟାକୁ କ୍ଷମା କରାଯିବ, କିନ୍ତୁ ଛୁଆଙ୍କ ସାମ୍ନାରେ ଯଦି ବାପା ମା ଭୁଲ କରିବେ ତାଙ୍କୁ କିଏ କ୍ଷମା ଦବ? ଆପଣଙ୍କୁ କିଏ କ୍ଷମା ଦବ? ଆଉ ଯଦି ଆପଣ ଏଭଳି ଭୁଲ କରିଥାନ୍ତି ତ ମୁଁ ଅନୁରୋଧ କରିବି ପ୍ରଶାସନକୁ ଏଇ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ, ଯେ ଆପଣ କଠୋରରୁ କଠୋର ଦଣ୍ଡ ପାଇବା ଉଚିତ। ସେ ଯୋଉଭଳି ଭାବରେ କହୁଛନ୍ତି, ପୁଅ ଘର ପଟରୁ ଏତିକି ମାନେ ଆସୁଛି କି ଆପଣ ତାଙ୍କୁ ବାରମ୍ବାର ବାଡା ପିଟା କରୁଥିଲେ, ଝିଅର ବାପା ତାକୁ ବାଡା ପିଟା କରୁଥିଲେ, ଝିଅ ବି ମାନେ ନିଷ୍ପତ୍ତି ନେଉଥିଲା କି ଧରିକି ପଳେଇବା ପାଇଁ, କିନ୍ତୁ ପୁଅ ଘରକୁ ପଳେଇ ଆସିବା ପାଇଁ ପୁଅ ଘର କିନ୍ତୁ ଡରୁଥିଲେ, ଯେହେତୁ ଝିଅ ଘର ଟିକେ ଧନୀ ଥିଲେ, କାଳେ କେସ୍ କରିଦେବେ କି କଣ କରିଦେବେ, ସେଥିପାଇଁ ସେ ଆଣିବାକୁ ଚାହୁଁନଥିଲେ। ସେ ଚାହୁଁଥିଲେ ଭଲ ସେ ବୁଝେଇ ସୁଝେଇ ମ୍ୟୁଚୁଆଲ କରି ବାହାଘର କରିବା ପାଇଁ, ଆପଣ କରିଦେଇଥାନ୍ତେ। ତାଙ୍କ ଲାଇଫ ତାଙ୍କର, ସେ କେମିତି ରହିବେ କଣ କରିବେ ସେଟା ସେ ଚିନ୍ତା କରିଥାନ୍ତେ। ଗୋଟିଏ ଦିନର କଥା ନଥିଲା, ଦିନକର କଥା ନଥିଲା, ଦି ଦିନ କଥା ନଥିଲା, ଇଏ ବର୍ଷ ବର୍ଷର କଥା। ତାଙ୍କ ଭଲ ପାଇବା ଦିନକର ନଥିଲା ଆଜ୍ଞା, କି ଦି ଦିନର ନଥିଲା, ଆପଣ ବାପା ହେଇ କେମିତି ଏମିତି କରିପାରିଲେ? ଏଇଟା ଗୋଟେ ପ୍ରଶ୍ନ, ଯେ ଆପଣ ଯଦି କରିଥାନ୍ତି ତାହେଲେ ଆପଣ ବାପା ମା ହେଇ କେମିତି ଛୁଆଟିକୁ ମାରିଦେବେ? ଯୋଉ କଷ୍ଟ ଦେଇକି 10 ମାସ ଧରି ଗୋଟିଏ ପେଟରେ ଗର୍ଭଧାରଣ କରିକି ଗୋଟେ ଶିଶୁ ଜନ୍ମ ଦେଲା ପରେ ତାକୁ 20-25 ବର୍ଷ ପାଳନ କଲା ପରେ ନିଜ ହାତରେ କିରୋସିନ ମାରିବା କେତେ କଷ୍ଟଦାୟକ ହେଇଥାଏ, ଆଉ ଆପଣ କେତେ ନିଷ୍ଠୁର। ପ୍ରଥମ କଥା ହେଲା କେତେ ନିଷ୍ଠୁର, ଦୁନିଆରେ ଏମିତି ବାପା ମା ନ ରହିବା ଉଚିତ। କୌଣସି ବାପା ମା ଛୁଆଙ୍କର ଅମଙ୍ଗଳ ଚାହାନ୍ତିନି ଆଜ୍ଞା, କିନ୍ତୁ ଏଠି ଦେଖିଲା ବେଳେ ଆପଣ ମାନେ ଛୁଆଙ୍କର ଅମଙ୍ଗଳ ଚାହୁଁଛନ୍ତି। ଆମ କହିବା କଥା ଆପଣ ଟ୍ରାଏ କରିଥାନ୍ତେ, ବୁଝେଇଥାନ୍ତେ, ମାଲୋ ଏମିତି ସେମିତି ସେଟା ଠିକ ନୁହଁ, ବୁଝେଇ ପାରିଥାନ୍ତେ, ତାପରେ କଣ କରିଥାନ୍ତେ? ନହେଲେ ସେଠି ବାହାଘର କରିଦେଇଥାନ୍ତେ। ତା ବୋଲି ଆପଣ ଜୀବନରେ ମାରିଦେବେ? ଏଇଟା କଣ ଠିକ କଥା କି? ଏଇଟା କଣ ସମାଧାନର କଥା କି ଆଜ୍ଞା? ସମାଧାନର କଥା ନୁହଁ। ଆପଣ ଥରେ ଭାବିଲେ, ଆଉ ଯଦି ବି ଆଉ ଯୋଉ ଜିନିଷଟା ସାମ୍ନାକୁ ଆସୁଛି କି ସେ ପୁଅ ହିଁ କିଛି ଭିଡିଓ ଫଟୋ ରଖିକି ତାଙ୍କୁ ବର୍ବାଦ କରିବା ପାଇଁ ଚାହୁଁଥିଲେ, କି ତାଙ୍କ ପରିବାରକୁ ଫଟୋ ପଠେଇ ତାଙ୍କୁ ହଇରାଣ କରୁଥିଲେ, ଏଟା କିନ୍ତୁ ଆକ୍ଚୁଆଲି କୌଣସି ବୟଫ୍ରେଣ୍ଡ ଏମିତି କାମ କରିବା ଉଚିତ ନୁହଁ। ଯେତିକି ଆମକୁ ମାନେ ଦେଖା ଯାଉଛି, ଆମେ ମିଡିଆ ମାଧ୍ୟମରେ ଯେତିକି ଜାଣିବାକୁ ପାଉଛୁ, ସେ ପୁଅ ଏମିତି କାମ କରିବାକୁ ସାହସ ହିଁ କରିନଥିବ। ଆଉ ଗୋଟେ ସବୁଠୁ ବଡ କଥା ଯୋଉଟା କହିଲ, ପୁଅ ଘର ଯେତିକି ଗରିବ ଲାଗୁଛନ୍ତି, ତାଙ୍କ ପ୍ରତି ଝିଅର ବାପା ହିଁ ଆକ୍ସନ ନେଇ ପାରିଥାନ୍ତେ। ସବୁଠୁ ବଡ କଥା କହିଲ ଯେ ଭଲ ପାଇବା ତ କେତେବେଳେ କେମିତି କୋଉଠି କାର ହେଇଯିବ ସେଟା କହିହବନି। ଭଲ ପାଉଛନ୍ତି ଯୋଉ ପିଲାମାନେ, ଭଲ ପାଆନ୍ତୁ, ଭଲ ପାଇବାଟା ପାପ ନୁହଁ, କିନ୍ତୁ ଭଲ ପାଇସାରିଲା ପରେ ଝିଅକୁ ଯୋଉ ହଇରାଣ କରୁଛନ୍ତି, ମାନେ ଭିଡିଓ ପଠେଇବା କି ତାଙ୍କ ପରିବାରକୁ ଧମକେଇବା, ଏସବୁ ଆଜ୍ଞା କରନ୍ତୁ ନାହିଁ। ଯଦି ସେ ପିଲାଟି ବି କରୁଥାଏ, ଆଉ ଏଇ ପିଲାଟି ଯଦି ବି କରିଥାଏ, ସେ ନିହାତି ଦଣ୍ଡ ପାଇବା ଆବଶ୍ୟକ। ଦେଖନ୍ତୁ ମିଡିଆରେ ଏମିତି କେସ୍ ବି ହାଇଲାଇଟ ହେଇଛି କି ତାଙ୍କ ବୟଫ୍ରେଣ୍ଡ ମାନେ ତାଙ୍କର ଖରାପ ଭିଡିଓ ପୁରା ମାନେ ସୋସିଆଲ ମିଡିଆରେ ଛାଡିଛନ୍ତି, ତଥାପି ତ ସେ ଝିଅ ମାନେ ପୁଣି ଧୈର୍ଯ୍ୟ ଧରିକି ରହିଛନ୍ତି ନା ନାହିଁ, ସେମାନେ ପୁଣି ଷ୍ଟ୍ରଙ୍ଗ ହେଇ ବଞ୍ଚିଛନ୍ତି ନା ନାହିଁ। ଆପଣଙ୍କ ଫଟୋସ୍ ଭିଡିଓ ତ କେବଳ ଆପଣଙ୍କ ଘରକୁ ହିଁ ପଠାଉଥିଲେ, ଆତ୍ମହତ୍ୟା କରିବାର କିଛି କାରଣ ହିଁ ନଥିଲା। ତାମାନେ ଏଠି ଜଣା ପଡୁଛି କି ଯେ ସେ ପୁଅ ପାଇଁ ସେ ମରିନା ଆତ୍ମହତ୍ୟା କରିନାହାନ୍ତି, ତାଙ୍କ ବାପା ମା ତାଙ୍କୁ ହିଁ ମାରିଛନ୍ତି। ଯେ ଯୋଉମାନଙ୍କର ସୋସିଆଲ ମିଡିଆରେ ଏମିତି ହେଇଛି, ଯୋଉମାନଙ୍କର ଅଶ୍ଳୀଳ ଭିଡିଓ ତାଙ୍କ ବୟଫ୍ରେଣ୍ଡ ମାନେ ସୋସିଆଲ ମିଡିଆରେ ଛାଡିଛନ୍ତି, ହଜାର ହଜାର ଲୋକ ଦେଖିଛନ୍ତି, ତଥାପି ସେ ଏପର୍ଯ୍ୟନ୍ତ ବଞ୍ଚିକି ରହିଛନ୍ତି। ତଥାପି ତ ସେମାନେ ବଞ୍ଚିକି ରହିଛନ୍ତି। ଆଉ ଝିଅଟି ଏବେ ସାଧାରଣ ଦେଖିବେ ବହୁତ ଭାଇରାଲ ହେଇଥିଲା ଗୋଟେ ଜଣେ ଇନଷ୍ଟାଗ୍ରାମ ଝିଅ ନା କଣ ତାଙ୍କର ତେଜୁ କଣ ଏମିତି ଥିଲା, ତେଜୁ ସେ ଜସ୍ମିନ ତେଲର ଆଡଭର୍ଟାଇଜମେଣ୍ଟ କରୁଥିଲେ, ସେ ତ ପୁଣି ଏବେ ବଞ୍ଚିଛନ୍ତି। ସେ ତ ପୁରା ଘର ଘରେ ତାଙ୍କ ଭିଡିଓ ଭାଇରାଲ ହେଇଗଲା, ସିଏ ବି ତ ଅଛନ୍ତି ନା, ତାଙ୍କୁ ଦେଖିକି ତ କିଛି ଶିଖି ପାରିଥାନ୍ତେ। ଆପଣ ଏସବୁ କରିଦେଇଛନ୍ତି, ସଶାନ୍ତ ରଖନ୍ତୁ, ସେ ଭାଇରାଲ ଭିଡିଓ ଯଦି ହବ କିଛି ଦିନ ହବ, ତାପରେ ସେଟା ଆଜ୍ଞା ପୁଣି ଆଉ ବାରମ୍ବାର ଝିଅ ବାପାଙ୍କର ତାଙ୍କ ମତ, ତାଙ୍କ କଥାବାର୍ତ୍ତା ବି ଚେଞ୍ଜ ହଉଛି, ଯୋଉଟାକୁ ସୋସିଆଲ ମିଡିଆ ମାଧ୍ୟମରେ ଡାଉଟ କରାଯାଉଛି କି ତାଙ୍କ ବାପା ମା ହିଁ ଝିଅଟିକୁ ମାରିବାର ହାତ ଅଛି। ବାପା ମାଙ୍କ ଦ୍ଵାରା ହିଁ ସେ ଝିଅଟି, ମାନେ ବାପା ମାଙ୍କ ଦ୍ଵାରା ହିଁ ସେ ଯୋଉଟା କି ତେଲ ଫେଲ ଢଳା ହେଇକି ତାଙ୍କୁ ଡିଆସିଡି ମରା ହେଇଛି ବୋଲି
ଲାଗୁଛି ଦେଖନ୍ତୁ ଗୋଟେ ମାନେ ସେଢି ସନ୍ଦେହ ଘର କେତେ କରୁଛନ୍ତି। ଛୋଟ ସେଢି ଘର, ତା ଭିତରେ ଗୋଟେ ଝିଅ ଜଳି ପୋଡିକି ସେଠି ମରିଯିବ, କିନ୍ତୁ ସେଠି ମାନେ ଛୋଟ ଛୋଟ ହେଲାନି, ଡାକିଲାନି, କେହି ଶୁଣି ପାରିଲେ ନାହିଁ। ସେ ଏରିଆ ଲୋକ କେହି ଜାଣିପାରିଲେନି, ତାଙ୍କ ପରିବାର ଲୋକ କେହି ଜାଣିପାରିଲେନି, କିଛି ଶବ୍ଦ ଗୋଟେ ହେଲା ନାହିଁ। ଝିଅ ଦେଖନ୍ତୁ, ଗୋଟେ ଝିଅ ଯଦି ଆତ୍ମହତ୍ୟା କରିବାକୁ ଚାହେଁ ନିଜ ଦେହରେ, ଦେଖନ୍ତୁ ସେଇ ଯୋଉ ଏବେ ଯୋଉ ଏଫଏମ୍ କଲେଜରେ ଯୋଉ ଛାତ୍ରୀ ମାନେ ଆତ୍ମହତ୍ୟା କଲେ, ହଁ, ସେ ଯେତେବେଳେ ତିରିଶ ଦିନ ଦିଆସିଲି ଭିଡ଼ିଓ। ହଁ ଜାଳି ସାରିଥିଲେ, ମାରି ସାରିଥିଲେ, ଯେତେବେଳେ ଜଳୁଥିଲେ, ସେତେବେଳେ ସେମାନେ ବିକଳ ହେଇକି ଦୌଡୁଥିଲେ ସବୁଆଡେ। ସିଏ କଣ କେବଳ ସେଇ ସେଢି ଘରେ ହିଁ ରହିଗଲେ ପୋଡି ହଁ, ହେଇକି? ଏଇଟା ଗୋଟେ ବଡ କଥା। ସିନା ଆଗରେ ସିନା ଆତ୍ମହତ୍ୟା କରିବା ପାଇଁ ସମସ୍ତେ ନେଇଯାଆନ୍ତି କିନ୍ତୁ attempt, ଶେଷ ସମୟରେ ସେମାନେ ବଞ୍ଚିବା ପାଇଁ ବିକଳ ହେଇ ବହୁତ ଚେଷ୍ଟା ଦୌଡୁଥାନ୍ତି। କରନ୍ତି, ବହୁତ ଇଏ କଣ ଚେଷ୍ଟା ସେ କରନ୍ତି। ସେଢି ଘର ପଦାକୁ ଆସି ପାରିଲେ ନାହିଁ? ହଁ, ନା କାହାକୁ ଡାକିଲେ ନାହିଁ, ଏଠି ଏଠୁ କେହି ଜଣା ଘରର ଲୋକ ପଡୁଛି କେହି କାହିଁ 100% ଶୁଣିଲେନି। ତାଙ୍କ ବାପା ମା ହିଁ ସେ ଝିଅଟିର ଜୀବନକୁ ନେଇଛନ୍ତି, ଆଉ ତାଙ୍କ ପ୍ରତି ଦୃଢ ଆକ୍ସନ ନିଆଯାଉ। ଯଦି ହେଇଥାଏ, ଆମେ ସେମିତି କହୁନୁ ସବୁ ଇଏରେ, ଯଦି ସେମାନେ ଦାୟୀ ହୁଅନ୍ତି କୋଉଥିପାଇଁ ନା ଝିଅର ଆତ୍ମହତ୍ୟା ପାଇଁ, ତାହେଲେ ତାଙ୍କ ପାଇଁ ଦଣ୍ଡ ନିହାତି ଭୋଗିବା ଦରକାର, ଆଉ ଦଣ୍ଡ ପାଇବା ଉଚିତ। ଆଉ ଏପଟରେ ଯଦି ଦେଖାଯାଏ ତାଙ୍କ ବୟଫ୍ରେଣ୍ଡ କଥା, ଯେ ତାଙ୍କ ବୟଫ୍ରେଣ୍ଡ ଏମିତି ତାଙ୍କୁ ଭିଡିଓ ପଠେଇକି ହଇରାଣ କରିଥାନ୍ତି, ୟାଙ୍କ ପ୍ରତି ବି ଦଣ୍ଡ ପାଇବା ଉଚିତ, ହଁ କି ନା? କିନ୍ତୁ ଏସବୁ ଆଜ୍ଞା କରନ୍ତୁ, ଆତ୍ମହତ୍ୟା ଗୋଟେ ସଲ୍ୟୁସନର ବାଟ ଆଜ୍ଞା ନୁହଁ। ଏଇଠି ଆମେ ଏଇ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଏତିକି ମୋଟିଭେଟ କରିବାକୁ ଚାହୁଁଛୁ, କି ଏତିକି ଶିକ୍ଷା ଦେବାକୁ ଚାହୁଁଛୁ, ଯଦି ବି ଯୋଉ ଯେକୌଣସି ପୁଅ ହୁଅନ୍ତି କି ଝିଅ ହୁଅନ୍ତି ଆପଣ ଭଲ ପାଉଛନ୍ତି, ତାକୁ ନିଷ୍ଠାର ସହିତ ଭଲ ପାଆନ୍ତୁ, ଆଉ ତା ସହିତ ଏମିତି ଖରାପ ବ୍ୟବହାର ହିଁ କରନ୍ତୁ ନାହିଁ, କି ତାକୁ ୟୁଜ କରନ୍ତୁ ନାହିଁ, ଆଉ କାହା ଜୀବନ ସହିତ ହିଁ ଖେଳନ୍ତୁ ନାହିଁ। ଆଉ ଯଦି ଆଉ ଗୋଟିଏ କଥା କହିବି, ବାପା ମା ହୁଅନ୍ତୁ, ଝିଅଟି ପସନ୍ଦ କରୁଛି କି ପୁଅଟି ପସନ୍ଦ କରୁଛି, ଆମେ ବାପା ମା ମାନେ ସବୁବେଳେ କଣ ଚାହାନ୍ତି? ପିଲାମାନଙ୍କର ଖୁସି ଚାହାନ୍ତି। ଆଉ ଯଦି କେବେ ଏମିତି ନିଷ୍ଠୁର କାମ କରନ୍ତୁ ନାହିଁ ପିଲାମାନଙ୍କ ସହିତ, ଯୋଉଟା ପାଇଁ କି ସେମାନେ ବାଧ୍ୟ ହୋଇ ଆତ୍ମହତ୍ୟାକୁ ବାଛନ୍ତୁ। ଆଉ ଗୋଟେ ଜିନିଷ ମୁଁ କହିବି, ଆଉ ଆଜିକା ଡେଟରେ ବହୁତ ଝିଅ କଣ, ଏବେକା ଡେଟରେ 3-4 ଜଣ ଏବେ ହିଁ ଜାଳି ହେଇକି ମରି ସାରିଲେଣି। ଆପଣ ଟିକେ ଟିକେ କଥାରେ ଆତ୍ମହତ୍ୟାକୁ କାହିଁକି ବାଛୁଛନ୍ତି? ଆପଣ ଧୈର୍ଯ୍ୟ କାହିଁକି ରଖୁନାହାନ୍ତି? ଆତ୍ମହତ୍ୟା କରିଦେଲେ ତାର କଣ ସବୁ କିଛି ସମାଧାନ ହେଇଯିବ? ଆତ୍ମହତ୍ୟା ସମାଧାନର ବାଟ ନୁହଁ। ଆଉ ଆପଣ ଗୋଟେ, ସମାଧାନ କରିବା ହଁ ପାଇଁ ଆଉ ଚେଷ୍ଟା ଗୋଟେ କରନ୍ତୁ, କଥା ଆତ୍ମହତ୍ୟା ହଉଛି, କେବେ ବି କରନ୍ତୁ ଜୀବନ ନାହିଁ। ସହିତ ଖେଳନ୍ତୁ ନାହିଁ। ଯେମିତି ସେ ଯୋଉ ଏଫଏମ୍ କଲେଜର ସେ ଏବେ ଯୋଉ ବାହାରିଛି ଯେ ସେ ଡ୍ରାମା କରୁଥିଲେ, ଏଭଳି ଜୀବନ ସହିତ ଖେଳନ୍ତୁ ନାହିଁ, ଏମିତି ଡ୍ରାମା କରନ୍ତୁ ନାହିଁ। ଡ୍ରାମା ଦେନେ ମିଛୁଆ ରାଧୁଆ ଭଳିଆ ସତ ସତରେ ପରିଣତ ହବ, ଯୋଉଟା କି ଏଫଏମ୍ କଲେଜ ଛାତ୍ରୀଙ୍କର ହେଇଛି। ମରିବାଟା ଭଳି ଡ୍ରାମା ଆପଣ ମାନେ କରନ୍ତୁ ନାହିଁ, କିନ୍ତୁ ମିଛ ଘଟଣା ଆଉ ସତରେ ପରିଣତ ହେଇଯିବ ଏଫଏମ୍ କଲେଜ ଛାତ୍ରୀଙ୍କ ପରି। ଆଉ ୟା ମାଧ୍ୟମରେ ଆଉ ଗୋଟେ କଥା କହିବି, ଶେଷରେ ଆପଣ ମାନେ ଭଲ ପାଉଛନ୍ତି, ଭଲ ପାଆନ୍ତୁ, ନିଜର କରିବାକୁ ଚେଷ୍ଟା କରନ୍ତୁ। ଯଦି ନିଜର କରି ନ ପାରୁଛନ୍ତି, ପରିବାର ପଟରୁ କି ଆପଣ ମାନଙ୍କ ଦି ଜଣ ପଟରୁ ପ୍ରୋବ୍ଲେମ ହେଲା କିଛି, ତାକୁ ନିଜେ ନିଜେ ଦୂରେଇ ଯାଆନ୍ତୁ। କାହା ପ୍ରତି କାହା ଲାଇଫ ପ୍ରତି ରିକ୍ସ ଆଣନ୍ତୁ ନାହିଁ, ଯେମିତି ସେ ପିଲା କି ଝିଅ ଆତ୍ମହତ୍ୟାର ବାଟ ବାଛୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ ସେୟାର କରିବେ। ପୁଣି ଦେଖା ହବ ଆପଣ ମାନଙ୍କ ସହିତ ଆଉ ଗୋଟେ ଆଉ ନୂଆ ଏକ ନୂଆ ଭିଡ଼ିଓରେ। ଭିଡିଓରେ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର। ରଖୁଛୁ, ନମସ୍କାର।